ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ଆସିଲା ବେଳକୁ ମୋର ସବୁ ଅତି ଘନିଷ୍ଠ ସମ୍ପର୍କୀୟ, ଚିହ୍ନା ପରିଚୟ, ମୋର ବନ୍ଧୁବାନ୍ଧବ ଲୋକ ମୋତେ ଧରେଇଲେ କପ୍ଟି। କହିଲେ, "ଧନ, ଟିକେ ବିଷ ପିଇଦେ।" ଅବଶ୍ୟ ସେ ଖୋଲିକି କହିଲେ, "ଟିକେ ବିଷ ପିଇଦେ।" ମୁଁ ଭାବିଲି, ମୁଁ ଆରେ ବିଷ ପିଇବାଟା ବଡ଼ କଥା ନୁହଁ, ବଟ୍ ଖୋଲିକି ଏମିତି ବିଷ କିଏ ପିଇବ? ପୁଣି ମନେ ପଡ଼ିଗଲା ସାଙ୍ଗସାଥି କଥା, ଦୂରେଇ ହେବନି। ଆଉ ତାହେଲେ କେମିତି କ'ଣ ଖାଇବା? ପୁଣି ମନେ ପଡ଼ିଗଲା, ଆରେ ହେ, ମୋତେ ଆଉ ଜଣେ ବି କିଏ କିଛି ଖାଇବାକୁ ଦେଇଛି। ସେତିକିବେଳେ ଠିକ୍ ମନେ ପଡ଼ିଗଲା ମୋର ଏଇ ଚୁଡ଼ା କଥା। ତ ସାଙ୍ଗସାଥିମାନଙ୍କର ଭଲ ପାଇବା, ତାକୁ ବି ଛାଡ଼ି ହେବନି। ଇଏ ହେଉଛି ବୋଉର ଭଲ ପାଇବା, ତାକୁ ବି ଛାଡ଼ି ହେବନି। କ'ଣ କରିବା? ଆକୁ ଯଦି ଡାଇରେକ୍ଟ ପିଇବ, ବିଷ। ଆଉ ଏତିକି ଏମ୍ ଏଲ୍ ଚାକୁ ଯଦି ଆ ଦେହରେ ମିଶେଇ ଦେବ, ଏ ବିଷଟା ଟିକେ ମିଶିଗଲା ଯେ ଅମୃତ ଯଦିଓ ନୁହଁ, ଏ ବିଷଟା ଟିକେ ହାର୍ମଫୁଲ୍ କମ୍ ହେବ ମୋତେ ଲାଗୁଛି। ତ ସାଙ୍ଗସାଥିମାନଙ୍କର ଭଲ ପାଇବାକୁ ବୋଉଙ୍କ ଭଲ ପାଇବାରେ ମିଶେଇ ଦେଲି। ତ ସାଙ୍ଗସାଥିମାନେ ରାଣ ପକେଇଦେବେ ସାଙ୍ଗେ ସାଙ୍ଗେ, "ତୁ ପିଇଛୁ ନା ନାହିଁ?" ତ ତେଣୁକରି ତାଙ୍କୁ ବି ମନା କରିହେବନି। ମୋ ବୋଉର ଭଲ ପାଇବା ରହିଲା। କ'ଣ କେମିତି ଆଇଡ଼ିଆ ଲାଗିଲା ମୋତେ କହିବେ। ସକାଳୁ ସକାଳୁ ଚାହା ଠୁ ଆପଣମାନେ ଦୂରେଇକି ରହିବେ ମୋର ଆଶା। ତ ଯାହାର ପିଇବାର ଇଚ୍ଛା ଅଛି ସେ ପିଅ, ମୁଁ ବି ତାକୁ କିଛି କହିବିନି। ଆଜିକାଲି ଯାହା କହିଲେ ଦୋଷ। ଜୟ ଜଗନ୍ନାଥ।